କଳିଙ୍ଗ ହେଉଛି କଳା ଆଉ ସୌର୍ଯ୍ୟର ଭୂମି। ଏଠି ଅତୀତରେ ଯେତେବେଳେ ବିଦେଶୀ ଆକ୍ରମଣ ହୋଇଥିଲା ପୁରୀ ଠାରୁ ଇଏ କୁଜଙ୍ଗ ଏବଂ କନିକା ପର୍ଯ୍ୟନ୍ତ ମଧ୍ୟ ତା ପରିବ୍ୟାପ୍ତ ହୋଇଥିଲା। କାରଣ ସେତେବେଳେ ଜୟୀ ରାଜଗୁରୁ ଯେଉଁ ସହଯୋଗ ଲୋଡ଼ିଥିଲେ ସେତେବେଳେ କନିକା ଏବଂ କୁଜଙ୍ଗ ପୁରୀର ଖୋର୍ଦ୍ଧା ଅଞ୍ଚଳ ସହିତ ସବୁଠାରୁ ବେଶୀ ଅବଦାନ ଏବଂ ଯୋଗଦାନ ଦେଇଥିଲେ। ଏଇଠୁ ମଧ୍ୟ ଆମର ଯେ ମୂର୍ଦ୍ଧନ୍ୟ ଠାକୁର ଶ୍ରୀ ଜଗନ୍ନାଥ ଏଇଠି ସଂଗୋପିତ ହୋଇଥିଲେ। ଆଜି ଏଇ ମାଟିରେ ରଘୁନାଥ ସାହୁଙ୍କର ଗୋଟିଏ ପିଲାଙ୍କ ପାଇଁ ଲିଖିତ ପୁସ୍ତକ ରୁ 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 ଉନ୍ମୋଚିତ ହେଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସାହିତ୍ୟର ଯେଉଁଟା ହେଉଛି ସବୁଠାରୁ ବଳିଷ୍ଠ ଦିଗ, କାରଣ ଆଗରୁ ତାକୁ ବଳିଷ୍ଠ ଦିଗ ବୋଲି ଧରା ହେଉନଥିଲା, କିନ୍ତୁ ଆଜି ପିଲାମାନଙ୍କ ପାଖରେ ସାହିତ୍ୟକୁ ପହଞ୍ଚାଇବା ପାଇଁ ସବୁଠାରୁ ପ୍ରକୃଷ୍ଟ ଏବଂ ଆବଶ୍ୟକ ମାଧ୍ୟମ ହେଉଛି ଅଧିକରୁ ଅଧିକ ଶିଶୁ ସାହିତ୍ୟ ରଚନା କରିବା। ସାହୁବାବୁଙ୍କର ଏଇ ଯେଉଁ ବହିଟି ମୁଁ ଭାବୁଛି ଇଏ ଗୋଟିଏ ନୂଆ ଦିଗ ଉନ୍ମୋଚିତ କରିବ ଏବଂ ଏଇ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ପିଲାମାନଙ୍କ ପାଇଁ ଲେଖୁଛନ୍ତି ସେମାନେ ଆଗ୍ରହୀ ହେବେ ଏବଂ ଏଇଭଳି ଉତ୍ସବ ଅନୁଷ୍ଠିତ ହେଲେ ସେଥିରେ ପିଲାମାନେ ଯୋଗ ଦେବେ ଏବଂ ମୁଁ ଲକ୍ଷ୍ୟ କରୁଥିଲି କିଛି କିଛି ଗୃହିଣୀ ବି ଆସିକି ଯୋଗ ଦେଇଥିଲେ। କାରଣ ସାମାଜିକ ଭାବରେ ଆମର ସାହିତ୍ୟକୁ ଯଦି ଆଗକୁ ନେବା ତାହେଲେ ସବୁ ବର୍ଗର ଲୋକଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ତା ଭିତରେ ପିଲାମାନଙ୍କର ଯୋଗଦାନଟା ସବୁଠୁ ଅଧିକ ରହିବା ଆବଶ୍ୟକ। ମାନସିକ ଭାବରେ